ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଆସିଯାଇଥିଲୁ ବାବା ଗୋରେଖନାଥଙ୍କ ପୀଠକୁ। ଏଇ ଯେଉଁ ପୀଠଟି ଅଛି, ବାବା ଗୋରେଖନାଥଙ୍କ ପୀଠ, ଏଇଟା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆଉ ବାବାଙ୍କ ବିଷୟରେ ଆପଣ କିଛି ନା କିଛି ତ ନିଶ୍ଚିନ୍ତ ଶୁଣିଥିବେ, ବାବାଙ୍କ ମହିମା ବିଷୟରେ। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ। ଆମ ଘର ପାଖରୁ ଏଇଟା ମାତ୍ର 6ରୁ 7 କିଲୋମିଟର ଡିଷ୍ଟାନ୍ସରେ, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରୁନଥିଲି। ତ ଫାଇନାଲି ଆଜି ସ୍ୱାଧୀନତା ଦିବସ, ତ ମୋ ଅଫିସ୍ ଛୁଟି, ମୁଁ ଆସି ପହଞ୍ଚି ଯାଇଛି। ଆଉ ଆସି ଆମେ ଭୋଗରାଗ କରି ବାବାଙ୍କୁ ଦର୍ଶନ କଲୁ। ଆଉ ଏଠିକାର ଗୋଟେ ନିଆରା ଜିନିଷ ହେଉଛି, ଏଠି ସବୁବେଳ ପାଇଁ ଅଖଣ୍ଡ ଧ୍ୱନି ଜଳେ। ଆଉ ବହୁତ ସାପ କାମୁଡ଼ା ଲୋକ ଏଠି ଆସି ଭଲ ହୁଅନ୍ତି, ସେମାନଙ୍କୁ ଦିଆଯାଏ ବିଭୂତି। ଆଉ ଏଠି ଲୋକମାନେ ବହୁତ ଆସି ନିଜର ମାନସିକ ପାଇଁ ବାନ୍ଧିକି ଯାଆନ୍ତି ଡୋରି। ଆଉ ଯେବେ ତାଙ୍କ ମାନସିକ ପୂରଣ ହୁଏ, ସେମାନେ ଆସି ଫିଟାନ୍ତି। ଆଉ ଏଇ ଯେଉଁ ଗଛ ରହୁଛି, ବହୁତ ବଡ଼ ବଡ଼ ବରଗଛ। ଏଇ ଗଛରେ ବହୁତ ନାଗ ସାପ ମଧ୍ୟ ରହନ୍ତି, କିନ୍ତୁ ଏହା ଏମିତି ବାବାଙ୍କର କୃପା ନା କେବେ କାହାର ବି କିଛି କ୍ଷତି କରିନାହାନ୍ତି। ଆଉ ଫାଇନାଲି ଆମ ଦର୍ଶନ ସରିଗଲା। ଆଉ ଆପଣ ଏ ଜାଗାର ଏମିତି ମହତ୍ତ୍ୱ ରହିଛି ନା, ଆପଣମାନେ ଯେତେ ବି ଟେନସନରେ ଥାନ୍ତୁ, ଏଠିକି ଆସିବେ, ଆପଣଙ୍କୁ ନିହାତି ଆପଣଙ୍କ ମନକୁ ଶାନ୍ତି ମିଳିବ। ଫାଇନାଲି ଆମ ଦର୍ଶନ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.